ନିରୋଗ ରହିବାର ସୂତ୍ର। ନିଜର ଓଜନକୁ ସନ୍ତୁଳିତ ରଖିବାକୁ ଚେଷ୍ଟା କରନ୍ତୁ। ଦୈନନ୍ଦିନ ଜୀବନ ତାଲିକାରେ ବ୍ୟାୟାମ ସାମିଲ କରନ୍ତୁ। ସବୁବେଳେ ନିଜର ମାନସିକତାକୁ ସକାରାତ୍ମକ ରଖିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣ ଚାପର ବଶବର୍ତ୍ତୀ ହେବାର ଆଶଙ୍କା କମ୍ ଥାଏ। କୌଣସି ରୋଗର କାରଣକୁ ହାଲକା ଭାବରେ ନିଅନ୍ତୁ ନାହିଁ, କାରଣ ଏହା ହୁଏତ ପରବର୍ତ୍ତୀ ସମୟରେ ଜଟିଳ ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି କରିପାରେ। ଏକାଥରେ ଅଧିକ ଖାଦ୍ୟ ଖାଇବା ଅପେକ୍ଷା ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ ଅଳ୍ପ ଅଳ୍ପ ଖାଦ୍ୟ ଖାଆନ୍ତୁ। ଗୋଟିଏ ସ୍ଥାନରେ ଅଧିକ ସମୟ ବସି ରହି କାମ କରିବାକୁ ପଡ଼ୁଥିଲେ ତା ଭିତରେ କିଛି ସମୟ ଉଠି ଚଲାବୁଲା କରନ୍ତୁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିୟମିତ ସମୟ ଅନ୍ତରାଳରେ ହେଲ୍ଥ ଚେକଅପ୍ କରାଇବାକୁ ଭୁଲନ୍ତୁ ନାହିଁ। ରୋଗ ପ୍ରତିରୋଧକ ଶକ୍ତି ଓ ଆୟୁର୍ବେଦ ଅନୁସାରେ ବାହାରକୁ ବୁଲିବାକୁ ଗଲେ ମାସ୍କ ପିନ୍ଧିବା ସହ ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଜରୁରୀ। ଖାଇବା ପୂର୍ବରୁ ହାତକୁ ସାବୁନରେ ଭଲ ଭାବରେ ଧୁଅନ୍ତୁ। ସୁସ୍ଥ ଜୀବନ ପାଇଁ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଦାନ୍ତ ଘଷି 7ଟି ତୁଳସୀ ପତ୍ର ଓ ଭୂନିମ ପତ୍ର 3ଟି ସେବନ କଲେ ଜ୍ୱର, ଶ୍ୱାସ, କାଶ, ଚର୍ମ, ପେଟ ଓ ଯକୃତ ସମ୍ବନ୍ଧୀୟ ରୋଗ ହୋଇନଥାଏ। ରାତିରେ ଅଧ ଗ୍ଲାସ ପାଣିରେ ତ୍ରିଫଳା ଗୁଣ୍ଡ 1 ଚାମଚ ପକାଇ ସକାଳେ ଛାଣି ପିଇଲେ ଚକ୍ଷୁ ଏବଂ ପେଟ ସମ୍ବନ୍ଧୀୟ ରୋଗ ଦୂର ହୋଇଥାଏ। ଗାଧୋଇବା ପୂର୍ବରୁ ନାକରେ ଅଣୁ ସଖର ପତ୍ର ନସ ନେବା ସହ ଗୋଡ଼ର ବୃଦ୍ଧା ଆଙ୍ଗୁଠି ନଖରେ ଲଗାଇ ଦେହର ତଳାଭଙ୍ଗ କରି ସ୍ନାନ କଲେ ଦୃଷ୍ଟିଶକ୍ତି ଠିକ୍ ରହିଥାଏ। ନାସା, ଗଳା, କର୍ଣ୍ଣ ଓ କେଶ ସମ୍ବନ୍ଧୀୟ ଉଦରଜନ୍ତୁଗତ ରୋଗ ଦୂରୀଭୂତ ହୋଇଥାଏ। ଦୈନିକ ଅଁଳା ରସ 1 ଚାମଚ ଓ ଘିକୁଆଁରୀ ରସ 1 ଚାମଚ ପାନ କଲେ ଥଣ୍ଡା ଓ ଯକୃତଜନିତ ରୋଗ ଦୂର ହୁଏ। ଜୈବିକ ସାରରେ ଉତ୍ପନ୍ନ ପନିପରିବା ଖାଇବା ଦ୍ୱାରା ଶରୀରକୁ ପୋଷକ ତତ୍ତ୍ୱ ଉତ୍ତମ ରୂପେ ମିଳେ। ପ୍ରାତଃ ସୂର୍ଯ୍ୟ ଆଲୋକରେ ଭ୍ରମଣ କଲେ ଶରୀରକୁ ଭିଟାମିନ୍ ଡି ମିଳିଥାଏ। ଅନୁଲୋମ ବିଲୋମ, କପାଳଭାତି, ସୂର୍ଯ୍ୟ ନମସ୍କାର ଆଦି ପ୍ରାଣାୟାମ ଓ ଆସନ କରନ୍ତୁ। ଏଥିସହ ସକାଳେ ଖାଲି ପେଟରେ ଗୋଲମରିଚ, ଯଷ୍ଟିମଧୁ, ତେଜପତ୍ର, ଡାଳଚିନି, ତୁଳସୀ ପତ୍ର, ଜଟା, ଲବଙ୍ଗ, ଶିଳତି, ଗୁଜୁରାତି ସ୍ୱଳ୍ପ ପରିମାଣରେ ନେଇ କ୍ୱାଥ ପ୍ରସ୍ତୁତ କରି ଉଷୁମ ଅଧା କପ୍ ଖାଇବା ପୂର୍ବରୁ ଓ ସନ୍ଧ୍ୟାରେ ସେବନ କରନ୍ତୁ। ଏଥିସହ ଅଶ୍ୱଗନ୍ଧା ଚୂର୍ଣ୍ଣ ମିଶାଇ ଉଷୁମ କ୍ଷୀର 1 କପ୍ ସହ ସେବନ କଲେ ଥଣ୍ଡା, ସର୍ଦ୍ଦି, ଜ୍ୱର, କାଶ ଓ ସ୍ନାୟୁଜନିତ ରୋଗ ହୋଇନଥାଏ। ଶରୀର ରୋଗ ପ୍ରତିଶୋଧକତା ବଢ଼ିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।